ମୋ ସିଏଙ୍କ ପାଇଁ ବନେଇଲି ପରଟା ଆଉ ଆଳୁ ଭଜା। ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ସୁପର ଫ୍ରେଶ୍ ମିନି ବ୍ଲଗ୍କୁ। ତ ଏଇଟା ଦେଖିପାରୁଥିବେ, ସକାଳର ପାଗଟା କେତେ ଭଲ ହେଇଛି। ତ ମୁଁ ଏବେ ଭାବିଛି ଗୋଟେ ଗୋଟେ ମିନି ବ୍ଲଗ୍ ପକେଇବି, ତ ସପୋର୍ଟ ଟିକେ କରନ୍ତୁ। ତ ଏଇଟା ମାମା ଯେହେତୁ ବାରିରେ କାମ କରୁଥିଲା, ଶାଗରେ କ'ଣ ଘାସ ହେଇଥିଲା ନା କ'ଣ ଏମିତି କରୁଥିଲା, ତାକୁ ଟିକେ ମୁଁ ନେଇକି ଚାହା, ବିସ୍କୁଟ, ସେଉ ଦେଇଥିଲି, କାହିଁକିନା ତାକୁ ଟିକେ ପସନ୍ଦ ଆସେ ସେଥିପାଇଁ। ତାପରେ ମୁଁ ଆସିକି ଘରେ ଦେଖିଲା ବେଳେ ବାବା ଆଣିଛନ୍ତି ମାଛ। ତାକୁ ଧୁଆ ଧୋଇ କରିଦେଇକି ଚୁଲିରେ ଭାଜି ଦେଉଛି, କାହିଁକି ନା ସମସ୍ତେ ପଖାଳକୁ ମାଛ ଭଜା ଖାଇବେ ଆଉ ବହୁତ ଦିନ ପରେ ଚୁଲିରେ ହେଉଛି। ତ ମାମା ଏଇଟା କ୍ଷୀରି ଆଣିଥିଲା, ତା ଉପରେ ମୁଁ ଟିକେ ପାମ୍ପଡ଼ରେ ମିଶେଇକି ଖାଇଲି। କାହାକୁ ପାମ୍ପଡ଼ରେ କ୍ଷୀରି ପସନ୍ଦ, ମୋତେ କହିବେ। ତାପରେ ଖଟା ଆଣିଥିଲା। ଖଟା ତ ମୁଁ ଖାଇଲିଣି, ସେ ଭିତରୁ ଖଜରା କାଢ଼ିକି ଖାଇଲି। ତ ଆପଣମାନଙ୍କୁ ଯେଉଁ କହିଲି ମୋ ସିଏଙ୍କ ପାଇଁ साले। ବନେଇଛି ପୋଟଳ ଭଜା, କ'ଣ ସତ ଭାବିଲେ କି? ନା ନା, मैं ମୁଁ गाली नहीं ଟିକେ दे ମଜା सकता, गाली କରିଦେଉଥିଲି। नहीं देना। ତାପରେ Family- ଆସି ଯାଇଥିଲା ମୋ family ଦେख- ଧନୁଲୁ। ଧନୁଲୁକୁ ଟିକେ ମୁଁ ଏଇଟା ଦେଇ ଦେଇଥିଲି ଖାଇବା ପାଇଁ ଆଣିକି। ତା ସହିତ ଗୋଟେ ଡଗ୍ଟେ ବି ଆସିଥିଲା। ତ ଧନୁଲୁକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଏମିତି ଟିକେ ଗଲ କରୁଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।